ରାତି 10ଟା ପରେ ବି ବଞ୍ଚିଥିଲେ ଆଦିତ୍ୟ ଦାସ। ତେବେ ପୁଲିସକୁ ମିଳିଲା ବଡ଼ ସୁରା, କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କହିବାକୁ ଗଲେ 7 ଜୁଲାଇ 2020ରେ ସକାଳ ସମୟରେ ଲିଙ୍ଗରାଜ ଷ୍ଟେସନ ନିକଟରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ ଶରୀର ମିଳିଥିଲା। ସେ ଆତ୍ମହତ୍ୟା କରିଛନ୍ତି ନା ଏହା ଏକ ହତ୍ୟା ଅଟେ, ଏହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ତେବେ ଆପଣଙ୍କୁ କହିଦେଉଛୁ ଯେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ 6 ଜୁଲାଇ ସନ୍ଧ୍ୟା ସମୟ 8ଟାରୁ 8:30 ମଧ୍ୟରେ ତାଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁକୁ ନେଇ ଏକ ନୂତନ ଖବର ସାମ୍ନାକୁ ଆସିଛି। କହିବାକୁ ଗଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଆଦିତ୍ୟ ଦାସ 6 ଜୁଲାଇ ରାତି 10ଟା ପର୍ଯ୍ୟନ୍ତ ବଞ୍ଚିଥିଲେ, ଯାହାକି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ। କହିବାକୁ ଗଲେ ଆଦିତ୍ୟ ଦାସଙ୍କ ମୃତ୍ୟୁର ମାମଲାକୁ ନେଇ ଆଜି ପର୍ଯ୍ୟନ୍ତ ବି ଯାଞ୍ଚ କରୁଛନ୍ତି ପୁଲିସ। ପୁଲିସ ଏହି ମାମଲାର ସତ୍ୟତା ଜାଣିବା ପାଇଁ ଆଦିତ୍ୟ ଦାସଙ୍କ ବନ୍ଧୁ, ସ୍ତ୍ରୀ ଓ ତାଙ୍କର ପୁରା ପରିବାରକୁ ଜେରା କରିସାରିଛନ୍ତି। ଏହାଛଡ଼ା ପୁଲିସ ଆଦିତ୍ୟ ଦାସଙ୍କ ମୋବାଇଲକୁ ନିଜ ଅଧୀନରେ ନେଇ ଯାଞ୍ଚ ମଧ୍ୟ କରିଛି। ତେବେ ଆଦିତ୍ୟ ଦାସ କାହାକୁ ଫୋନ୍ କରିଛନ୍ତି, କାହାକୁ ମେସେଜ୍ କରିଛନ୍ତି, ଏହା ବିଷୟରେ ବି ପୁଲିସ ସୂଚନା ହାସଲ କରିସାରିଛି। ତେବେ ପୁଲିସର କହିବା ଅନୁସାରେ ଆଦିତ୍ୟ ଦାସ 6 ତାରିଖ ସନ୍ଧ୍ୟା ପରେ ନିଜ ଘରୁ ବାହାରକୁ ବାହାରିଥିଲେ। ଏହାପରେ ସେ 6:40ରେ ଏକ ଅଜଣା ନମ୍ବରରୁ ଫୋନ୍ କରି 18 ମିନିଟ୍ କଥାବାର୍ତ୍ତା ହୋଇଥିଲେ, କିନ୍ତୁ ସେହି ନମ୍ବର କାହାର ଓ ସେହି ବ୍ୟକ୍ତି ଜଣଙ୍କ କିଏ ପୁଲିସ ଆଜି ପର୍ଯ୍ୟନ୍ତ ସେହି ବିଷୟରେ ଖୋଜି ଜାଣିପାରେ ନାହିଁ। ତେବେ ଏହାପରେ ପପୁ ବିଦ୍ୟାଶ୍ରୀଙ୍କୁ ଫୋନ୍ କରି ସମସ୍ତ ଘଟଣା ବିଷୟରେ କହିଥିଲେ। ବିଦ୍ୟାଶ୍ରୀ ପପୁଙ୍କୁ କହିଲେ କି ତାଙ୍କ ଭାଇ ଆଦିତ୍ୟ ଘର ଛାଡ଼ି ଚାଲିଯାଇଛନ୍ତି ଏବଂ ସେ ମୋତେ ଘରୁ ବାହାର କରିଦେଇଛନ୍ତି। ଏହାପରେ ପପୁ ଆଦିତ୍ୟ ଦାସଙ୍କୁ ଫୋନ୍ କରିଥିଲେ, କିନ୍ତୁ ଆଦିତ୍ୟ ପପୁଙ୍କ ଫୋନ୍କୁ ରିସିଭ୍ କରିନଥିଲେ। ଏହାପରେ ପପୁ 9:42ରେ ଆଦିତ୍ୟଙ୍କ ହ୍ୱାଟ୍ସଆପ୍କୁ ଭଏସ୍ ମେସେଜ୍ କରିଥିଲେ। ପପୁ ସେହି ଭଏସ୍ ମେସେଜ୍ରେ ବାରମ୍ବାର ନିଜ ଭାଇକୁ ଘରକୁ ଫେରି ଆସିବା ପାଇଁ କହିଥିଲେ ଏବଂ ଏହାପରେ ଯେତେବେଳେ ଆଦିତ୍ୟ ଦାସ ଅନଲାଇନ୍ ଆସିଲେ, ତେବେ ଏହି ଭଏସ୍ ମେସେଜ୍ଟି 9:57ରେ ଡେଲିଭରି ହୋଇଥିଲା। ଏହାପରେ ଆଦିତ୍ୟ ଦାସ 10:23ରେ ଏହି ଭଏସ୍ ମେସେଜ୍କୁ ଶୁଣିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆଦିତ୍ୟ ଦାସ 10:24 ପର୍ଯ୍ୟନ୍ତ ବଞ୍ଚିଥିଲେ। ତେବେ ମୋବାଇଲ ଯଦି ଫ୍ରିଜ୍ ମଧ୍ୟରେ ରହିଥିଲା, ତେବେ କେମିତି ସେ ଭଏସ୍ ମେସେଜ୍ଟିକୁ ଶୁଣିଲେ? କହିବାକୁ ଗଲେ ବିଦ୍ୟାଶ୍ରୀଙ୍କ ବୟାନ ଅନୁସାରେ ଆଦିତ୍ୟ ଦାସ ମୋବାଇଲ ଓ ଚାବି ଫ୍ରିଜ୍ ମଧ୍ୟରେ ରଖି ଘରୁ ଚାଲି ଆସିଥିଲେ। ଏହା ଛଡ଼ା ସେହି ସମୟରେ ବିଦ୍ୟାଶ୍ରୀ କେଉଁଠି ଥିଲେ ଏହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଏମିତିରେ ବିଦ୍ୟାଶ୍ରୀଙ୍କ ବୟାନ ଅନୁସାରେ ଯଦି ମୋବାଇଲ ଓ ଚାବି ଫ୍ରିଜ୍ ମଧ୍ୟରେ ଥିଲା, ତେବେ 8:30ରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ 10:24ରେ ଏହି ଭଏସ୍ ମେସେଜ୍କୁ ଶୁଣିଥିଲା କିଏ ଓ ଆଦିତ୍ୟ ଦାସଙ୍କ ମୋବାଇଲକୁ ବ୍ୟବହାର କିଏ କରୁଥିଲା? ଏମିତି ବି ହୋଇପାରେ ଯିଏ ମର୍ଡର କରିଛି ତାହା ହାତରେ ମୋବାଇଲ ଥିଲା କି? ଏହି ଘଟଣାକୁ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଏହାର ମଧ୍ୟ ସତ୍ୟତା ସାମ୍ନାକୁ ଆସିବ। ସେଥିପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ ଟିକିନିକି ଅପଡେଟ୍ ଜାଣିବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।